ଏଠି ରାକ୍ଷା ଛୁଣି ହେଲେ ବି କଣ ହବ, କିନ୍ତୁ ତମ ଭଳିଆ ଫିଗର ଆମ ମଜଦୁରୀ ହବ ନାହିଁ ବା। ସିଏ କିନ୍ତୁ ତମ ଫୋନ ଫାନ କଲେ ସେ ବୋଧେ ରାଗୁଛି, ବୁଝିପାରୁଛ କି? ହଁ ଏମିତି କଣ ସବୁ ତମ କଥା ନେଟୱାର୍କ ନାହିଁ ସେଇଠି ବୋଧେ ରୁହ ମତେ ଦେଖ ଭାଇ ତାକି କିବେ ହ୍ୟାଲୋ ହ୍ୟାଲୋ 12:10-11 ମୁଣ୍ଡ ଦେଇକି ଭଗବାନ ହ୍ୟାଲୋ ହଁ କୁହ। ସେଇ ଜାଣିପାରିଲିନି ସେ ଆମର ଏଇ ଚତୁର୍ଥ ମୁଣ୍ଡଟାରେ ଗେଞ୍ଜି ଦେଖିନି, ତା ନାକ ନା ଆଖିର ଗେଞ୍ଜି ହେଇଗଲା। ହଁ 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 ରୁହ ତମେ କ'ଣ ଆଉ ଗୋଟେ କଲ୍ ଆସିଲା, କଲ୍ କଟିଗଲାଣି ମୁଁ ଗପୁ କିଏ ଏଇଟା ଚାଇନାରୁ ଫୋନ କରିଛି ଆଉ ଇଣ୍ଟରନ୍ୟାସନାଲ ଫୋନ ହଁ ଆଜ ହଁ ଆଜ୍ଞା ଗୋଟେ କାଟ କିଛି ବୁଝି ହେବ ନାହିଁ ସାର୍, ସେ ଜିଆ ଫିଆ ଖାଇକି ତମେ ଗୁଡ଼ା ସାରା ମଣିଷ ହବ ନାହିଁ ଚାଇନା ଲୋକ ହ୍ୟାଲୋ ସେ କଟିଗଲା ତ ସେ ଚାଇନା ସାଙ୍ଗ ଗୋଟେ ଫୋନ କଲେ ସାର ମୋର ମୋର ତ ଇଣ୍ଟରନ୍ୟାସନାଲ ବନ୍ଧୁ ବୁଝିପାରୁଛ କି, ଆସୁନ କାଲି ଫିଲ୍ମ ଯିବା କ'ଣ ପଡ଼ିଛି କଲମ୍ବରେ କ'ଣ ପଡ଼ିଛି ସୀତା ବିବାହ ହେ ତମ ଅଙ୍ଗେ ନିବାସ ତୋରି ମୁଁ ଯାଇଥିଲି ସେ ତୋରି ମୋ ପାଖକୁ ଆସିବ ମୁଁ କହିଦେବି ଆମ ଅଶୋକ ବନ ଅଛି ସେଇଠିକୁ ପଳେଇ ଆସିବ ସେଇଠି ବସିକି ଗପିବା। ସେ ମୋତେ ଡାକିଲେ କହିଲେ ସୀତାକୁ କିଏ ବାହା ହବ ଆସ କହିକି ଗୋଟେ କାଣ୍ଡ ସତେ ଆଣିକି ରଖିଦେଲେ କହିଲେ ଆକୁ ଟେକ ବେ ସେଟା ତମେ ପଥରର କରୁଛ ସେଟା ସିନା କାଣ୍ଡ ହୋଇଥିଲେ ମୁଁ ଟେକି ଦେଇଥାନ୍ତି। ସେ ରାମଚନ୍ଦ୍ର କ'ଣ ମେଜିକ ଫେଜିକି ଶିଖିଛି ଆସିଲା ସେ ତାଙ୍କରି ପୁଅ ଏଇ ଦଶରଥ ପୁଅ ହଁ ସେ ଆସିଲା ପତିକି ଟେକିଦେଲା ସେଟା ସିମେଣ୍ଟଟା ଭାଙ୍ଗଲା ଆଉ କ'ଣ ବାଦୁ ଦେଖି ବାହା ପଡ଼ିଲା ନହେଲେ ସୀତା ଏଇକିନା ମୋର ପାଠ ହୋଇଥାନ୍ତା ମନ୍ଦିର ରଖ ରଖ ରୁହ କ'ଣ ଘର କମ୍ପିଲା ଏ କୁମ୍ଭକର୍ଣ୍ଣ ଉଠି ପଡ଼ିଲା କି ହଁ ତାକୁ କିଏ ଉଠେଇଲା ବେ ତା 3 ମାସ ହେଇଛି ଆହୁରି 3 ମାସ ଶୋଇବାର ଥିଲା ସେ କ'ଣ ହେଇଛି ପୁଷ୍ପକ ବିମାନ ଆକ୍ସିଡେଣ୍ଟ ହେଇଗଲା କି ଭାଇ ଭାଇ ଯେ ମୋ ସୁପର୍ଣ୍ଣେଖା ଭାଇ କାଟିଦେଲା ମୋ ଅଲି ଅଲି ଭଉଣୀ ଗୋଟିଏ ଚାଉଳରେ ଗଢା ତୋର କ'ଣ ହେଇଥିଲ ଭାଇ କାଟିଦେଲା କାଟିଦେଲା ସବୁ ଦେଖନ୍ତୁ ଦେଖରେ ଭଉଣୀର କ'ଣ କରିଛି କିଏ କିଏ କାଟିଲା ତୋର ହେ ରାମଚନ୍ଦ୍ର ଲକ୍ଷ୍ମଣ ସିଏ ମୋ ନାକୁ କାଟିଦେଲା ସିଏ କିଏ ଲୋହେ ବାବା ଯୋଉଟା ଜଙ୍ଗଲ ଭିତରେ ରହୁଛନ୍ତି ସେ ଦଶରଥ ପୁଅଟି ଦଶିଆ ପୁଅର ବଦ୍ଧ ସାହସ ଲୋ ଗୋଟେ ୱାନ୍ ପିସ୍ ତୁ ମୋ ଲଙ୍କାରେ ତୋତେ ତୋ ପଛରେ 3000 ଟଙ୍କା ହେଇଛି ଭାଇଆ ଖାଲି ରାବଣ ଭଉଣୀ ବୋଲି ତତେ କେହି ସାହସ କରିକି ଲାଇନି ବହିନି ମାରନ୍ତିନି ତୋ ନାକ କାଟିଦେଲା ବରବାଦ କରିଦେବି ମୁଁ ରାମଚନ୍ଦ୍ର ତା ଜୀବନକୁ କରିଦେବି ସେ ଦି ଭାଇଙ୍କୁ ମୁଁ ଯାହା କରିବା ଭଲ କଥା କୁହନି।